ସମ୍ବେଦନଶୀଳ ସରକାର ହେବା କଥା ଏବଂ ସବୁଠାରୁ ବଡ଼ ଆମର ସାରା ଜଗତର ନାଥ, ତାଙ୍କର ମନ୍ଦିରର 3ଟା ଦ୍ୱାର ବନ୍ଦ, ଇଏ କି ତତ୍ତ୍ୱ? ସମଗ୍ର ବିଷୟର ଅନୁସନ୍ଧାନ ହେବ, ନମ୍ବର 1। ନମ୍ବର 2, ବହୁତ ସମୟରେ ଛୋଟ ଛୋଟ କାମ ପାଇଁ ମଧ୍ୟ ମନ୍ଦିରର ପଇସାର ଅଭାବ ହେଉଥିଲା। କାଲି ଦ୍ୱିତୀୟ ନିଷ୍ପତ୍ତି ଆମେ କରିଛୁ, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ପ୍ରଶାସନକୁ ଓଡ଼ିଶା ସରକାର 500 କୋଟି ଟଙ୍କା ଦେବେ ଛୋଟ ବଡ଼ କାମ ତୁଲେଇବା ପାଇଁ, ଏବଂ ଆକୁ ଆହୁରି ଆବଶ୍ୟକ ହେଲେ ପୁରା ରାଜକୋଷ ଖୋଲା ହେବ। ପ୍ରଭୁ ଜଗନ୍ନାଥ ଯେ ଆମର ସମସ୍ତଙ୍କର ଆରାଧ୍ୟ ଦେବତା, ତାଙ୍କର ମନ୍ଦିରର ସୁରକ୍ଷା ପାଇଁ ଏବଂ ସୁପରିଚାଳନା ପାଇଁ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ଭେଟ ଆଜି ଦର୍ଶନ ହେଇଗଲା, ଆଉ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ, ମାନବ ସମାଜର ମଙ୍ଗଳ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ ଶକ୍ତି, ସାମର୍ଥ୍ୟ ଏବଂ ଆଶୀର୍ବାଦ ଦିଅନ୍ତୁ। ଯେମିତି 5 ବର୍ଷ, ଯେମିତି 5 ବର୍ଷ ଆମେ ନିରବଚ୍ଛିନ୍ନ ଭାବରେ 5 ବର୍ଷ, ପ୍ରତ୍ୟେକ ବର୍ଷ ହେଲା 365 ଦିନ, ପ୍ରତ୍ୟେକ ଦିନ ହେଲା 24 ଘଣ୍ଟା। ତେଣୁ ପୁରା 5 ବର୍ଷ 365 ଇଣ୍ଟୁ 5 ଏବଂ ଇଣ୍ଟୁ 24 ଘଣ୍ଟା ଲୋକଙ୍କର ସେବା କରିବା ପାଇଁ ଶ୍ରେଷ୍ଠ ସେବକ ଭାବରେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଭାବନାକୁ କାହିଁକି ବୁଝିପାରିଲେ ନାହିଁ ପୂର୍ବ ସରକାର? ସେଟା ପୂର୍ବ ସରକାର ହିଁ ଉତ୍ତର ଦେବେ। ମୂର୍ଖଟେ ବି ବୁଝିଯାଏ, ଭକ୍ତ ଯିଏ ପାଠ ପଢ଼ିଥାଏ ସେ ବି ବୁଝେ, ଯିଏ ପାଠ ପଢ଼ି ନଥାଏ ସେ ବି ବୁଝେ। ଏ ଗୋଟେ ସରକାର କେମିତି ବୁଝିପାରିଲା ନାହିଁ? ଆଉ ମୋତେ ଲାଗେ, ଯଦି ମୋତେ ପଚାରିବେ, ମୋର ମନରେ ଶଙ୍କା ଅଛି, ଯେତେବେଳେ ମଣିଷର ମନରେ ଅହଙ୍କାର ପଳେଇ ଆସେ, ବୁଦ୍ଧି ଜ୍ଞାନ ନଷ୍ଟ ହୋଇଯାଏ। ବିଗତ ସରକାରର ମୋତେ ଏତେ ଅହଙ୍କାର ପଳେଇ ଆସିଥିଲା, ସେମାନଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା। Thank you. Debasnana Purnima ସେ ବାବଦରେ ମଧ୍ୟ କଥାବାର୍ତ୍ତା ହେଇଛୁ। ଉଭୟ ବାବଦରେ ପ୍ରସ୍ତୁତିର ପ୍ରକ୍ରିୟା ଆରମ୍ଭ ହେଲାଣି। ଆଇନ ମନ୍ତ୍ରୀ ଯିଏ ହେବେ ସେ ପ୍ରଥମ ବୈଠକ ନେବେ, ପୁଣି ମୁଖ୍ୟମନ୍ତ୍ରୀ ଆସିବେ, ଦ୍ୱିତୀୟ ବୈଠକ ନେବେ। ନିଖୁଣ ଭାବରେ ସମସ୍ତଙ୍କର ସହଯୋଗରେ ଏଥର ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଭଲ ଭାବରେ ପାଳନ କରିବା ପାଇଁ ଯୋଜନା। କର୍ପସ୍ ଫଣ୍ଡ ଯେଉଁ ଗୋଟେ କରାଗଲା, ଗୋଟେ ଯେଉଁ ପରିକଳ୍ପନା କରାଗଲା, ସେଥିରେ କ'ଣ କ'ଣ ସବୁ ବିକାଶ କରାଯିବ? ଏବଂ ତାର ଡିଟେଲ ତା ମଧ୍ୟ ନିୟମ କାନୁନ ତିଆରି ହେଉଛି, କେଉଁ କେଉଁ ବିଷୟରେ ଖର୍ଚ୍ଚ ହୋଇପାରିବ। ସେ ବିଷୟ ଆସିଲା ପରେ ଫଣ୍ଡ ମଧ୍ୟ ରିଲିଜ୍ ହେବ। Thank you. ଖୋଲିଗଲା ସାର୍, ଆଜି ଖୋଲିଗଲା, ଟିକେ କହିଦିଅନ୍ତୁ। ସବୁ ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଯେ ଆପଣଙ୍କ ମୁହଁରେ ଖୋଲିଗଲା ଚାରିଦ୍ୱାର ଏବଂ ଖୋଲା ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସମସ୍ତ ଭକ୍ତ। ଦେଖନ୍ତୁ, ଦ୍ୱାର ଖୋଲିବା ପାଇଁ ହିଁ କାଲି ନିଷ୍ପତ୍ତି ହେଇଥିଲା। ଦ୍ୱାର ଖୋଲିବାର ସାଙ୍ଗରେ ସାଙ୍ଗରେ କେମିତି ସୁଚାରୁ ରୂପରେ ଭକ୍ତମାନଙ୍କର ଏଇ ଯାତ୍ରା ଦର୍ଶନର ପରିଚାଳନା ହେବ, ସେ ବାବଦରେ ବି ଆମେ ଚିନ୍ତା କରୁଛୁ। ଆଉ ଏଠି କେବଳ ଓଡ଼ିଶାର ନୁହନ୍ତି କି ଓଡ଼ିଶାର ବାହାର ନୁହନ୍ତି, ସାରା ପୃଥିବୀରୁ ଆସୁଛନ୍ତି ଭକ୍ତ। ତେଣୁ ସମସ୍ତଙ୍କ ଭଲ ପରିଚାଳନା କରିବା ପାଇଁ ଆମେ ଯୋଜନା କରୁଛୁ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛୁ।